କିଛି ସମୟ ପୂର୍ବରୁ ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଆଜି ଯେଉଁ ବିଜୁବାବୁ ପ୍ରଭାତ ପୁରୁଷ ବିଜୁବାବୁଙ୍କର 28ତମ ପୁଣ୍ୟତିଥି ଅବସରରେ ଆଜି ଯେଉଁ ରାଜ୍ୟବ୍ୟାପୀ ତାଙ୍କ ପ୍ରତି ସଦାସମନ ଅର୍ପଣ କରାଯାଇଛି। ଓଡ଼ିଶାର ପୁରପଲ୍ଲୀରେ କୋଣ ଅନୁକୋଣରେ ସେ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଏପରି ରାଜଧାନୀ ଭୁବନେଶ୍ୱରରେ ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ତାଙ୍କର ସ୍ମୃତି ପ୍ରତି ତିଳତର୍ପଣ କରାଯିବା ସହିତ ବିଜୁ ପଟ୍ଟନାୟକ ପାର୍କରେ ତାଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପାଞ୍ଜଳି ଦେଇ ତାଙ୍କ ପ୍ରତି ଆମର କୃତାଞ୍ଜଳି ଜଣାଇଛୁ। ସେହିପରି ଏଠି ରକ୍ତଦାନ ଶିବିର ଶଙ୍ଖ ଭବନରେ ଏବଂ ଏଠି ଯେଉଁ କାର୍ଯ୍ୟାଳୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ 5 ଥର ଓଡ଼ିଶା ଲୋକଙ୍କର ଶ୍ରଦ୍ଧାର ପାତ୍ର ହେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ମାର୍ଗରେ ଆଗେଇ ଦେଇଛନ୍ତି ଏବଂ ବିକଶିତ ପୁରୁଷ ହିସାବରେ ମଧ୍ୟ ଖ୍ୟାତି ଲାଭ କରିଛନ୍ତି। ତାଙ୍କରି ଅଧ୍ୟକ୍ଷତାରେ ଆଜି ଏଠି ସଭାଟି ହେଇ ବିଜୁବାବୁଙ୍କର ତାଙ୍କର ସ୍ମୃତି ପ୍ରତି ତାଙ୍କର କାର୍ଯ୍ୟକ୍ରମ ପ୍ରତି ଏଠି ସଦାସମନ ଅର୍ପଣ କରାଯାଇଛି। ଗୋଟିଏ କଥା ଯେ ବିଜୁବାବୁ ପ୍ରଭାତ ପୁରୁଷ ଥିଲେ ଓଡ଼ିଶାର ଅନ୍ୟତମ ବରପୁତ୍ରଙ୍କ ଭଳି ସିଏ ସଦାବେଳେ ଓଡ଼ିଶାକୁ ଯେଭଳି ଭାବେ ସଂଘୀୟ ଭାରତୀୟରେ ଯେଭଳି ଭାବେ 1 ନମ୍ବର ସ୍ଥାନ ଅଧିକାର କରିବା ସେ ତାଙ୍କର ଚେଷ୍ଟା ଥିଲା। ସ୍ୱାଧୀନତାର ପୂର୍ବ ଅବସ୍ଥାରେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ କଳିଙ୍ଗ ଏୟାରଲାଇନ୍ସ ପ୍ଲେନରେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବ୍ରିଟିଶ ଶାସନ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରୁଥିଲେ ଲୁଚାଛପା ଭାବରେ। ସେଥିପାଇଁ ତାଙ୍କୁ ବହୁତ କଠିନ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, 3 ରାଷ୍ଟ୍ରର ପତାକା ତାଙ୍କର ଦେହାନ୍ତ ବେଳେ ତାଙ୍କ ଉପରେ ଆଚ୍ଛାଦିତ ହେଇଥିଲା। ତେଣୁ ଯେଉଁ କୁହାଯାଏ ଯେ ସ୍ୱାଧୀନତା ପୂର୍ବ ସମୟରେ ଏବଂ ପରବର୍ତ୍ତୀ କାଳରେ 6ଠ ଦଶକରେ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ 9ମ ଦଶକରେ ମଧ୍ୟ ପୁନର୍ବାର ଓଡ଼ିଶା ଲୋକ ତାଙ୍କୁ ଆଶା ସ୍ଥାପନ କରିଥିଲେ। ଆମେ ଯଦି କହିବା ଯେ 3ଟି ପଦଚିହ୍ନ କ'ଣ? ସର୍ବଶ୍ରେଷ୍ଠ ଯୋଉଠି ସର୍ବନିମ୍ନ ମଜୁରୀ, ସୁମନ ଯୋଡ଼ିଆ ଭଳିଆ ଗୋଟେ ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା ଦେବା ଏବଂ ମହିଳା ସଶକ୍ତିକରଣ, ଏ ସବୁ 3ଟି କ୍ଷେତ୍ରରେ ଆଜି ବି ମୋର ମନେ ଅଛି। ମୁଁ ଯେତେବେଳେ ଗଣମାଧ୍ୟମରେ ଆପଣଙ୍କ ଭଳି ଥିଲି, ମାଷ୍ଟରକାଣ୍ଟି ଛକରେ ଯେତେବେଳେ ମଣ୍ଡଳ କମିଶନକୁ ନେଇକରି ଚାଲିଲା ଆନ୍ଦୋଳନ, ସେତେବେଳେ ସେ ତା ଭିତରକୁ ଯାଇ କହିଥିଲେ ଗରିବର ଜାତି ନାହିଁ, ଏ ଉକ୍ତିଟି ପ୍ରଭାତ ପୁରୁଷ ବିଜୁବାବୁ କହିଥିଲେ। ତେଣୁ ହୁଏତ ଦେହାନ୍ତ ହେଇଯାଇଛି, କିନ୍ତୁ କୃତି ଏବଂ ତାଙ୍କର ମୂର୍ତ୍ତି ଯିଏ ଯେତେ ଚେଷ୍ଟା କରନ୍ତୁ ତାକୁ ମଳିନ କରିପାରିବେ ନାହିଁ। କାରଣ ତାଙ୍କ ପାଦ ଚିହ୍ନ କେବଳ ଏବେ ନୁହେଁ, ଅତୀତରେ ମଧ୍ୟ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ସଦାବେଳେ ପ୍ରେରଣାର ଉତ୍ସ ହେଇକିରି ରହିବ। ଏପରିକି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନେ ତାଙ୍କୁ ଦେହାନ୍ତରେ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କ'ଣ କହିଥିଲେ? ସେ ଝଡ଼ ନେଇଗଳ ଭଳିଆ ଥିଲେ, ମାନେ ଯାହାକୁ କହନ୍ତି ଆହ୍ୱାନର ସମ୍ମୁଖୀନ ହବା। ଏବଂ ଆହୁରି କ'ଣ କହିଥିଲେ? ଏବଂ ଧରଣୀର କୃଷ୍ଣ ସାର୍ କହିଥିଲେ ଏବଂ ମୂର୍ତ୍ତିକାର ମଧ୍ୟ କହିଥିଲେ, ମାଟିର ମୂର୍ତ୍ତିକାର ମଧ୍ୟ କହିଥିଲେ। ଏ 3ଟି ବାକ୍ୟ ନିଶ୍ଚିତ ଭାବେ ବିଜୁବାବୁଙ୍କର ଯେଉଁ ରହିଛି ବ୍ୟକ୍ତିତ୍ୱ ତାହା ହିଁ ପ୍ରମାଣିତ କରେ କେତେ ସେ ସମସ୍ତଙ୍କ ମଧ୍ୟରେ ଓଡ଼ିଶା ଲୋକଙ୍କ ହୃଦୟ ଭିତରେ ଥିଲେ। ଆମେ ମଧ୍ୟ ଆଗାମୀ ପିଢ଼ି ମଧ୍ୟ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ଏହି ମହାପୁରୁଷ, ଏହି ପ୍ରଭାତ ପୁରୁଷ ସମସ୍ତଙ୍କୁ ସବୁ କାଳରେ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ହେଇକି ରହିବେ। ଧନ୍ୟବାଦ। Boarding completed. Nurture. Discover. Fly with pride. TSG Gurukul, the ultimate home for your child.